ନମସ୍କାର। ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଅନୁଭବଙ୍କ ବିବାଦ। ସାଂସଦ ଅନୁଭବ ମହାନ୍ତି ଓଡ଼ିଆ ସିନେ ଜଗତର ଆଗଧାଡ଼ିର ଜଣେ ହିରୋ, ତାଙ୍କ ନାଁରେ ଅନେକ ସମୟରେ ଅନେକ ବିବାଦ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖାଲି ଗଣମାଧ୍ୟମ ବୋଲି କହିବା ନାହିଁ, ବିଭିନ୍ନ ସ୍ଥାନରେ ବି ଚର୍ଚ୍ଚା ହେଉଛି, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅନୁଭବକୁ ନେଇ ଅନେକ ସମୟରେ ବିବାଦ ମୁଣ୍ଡ ଟେକୁଛି। ଏବେ ଏବେ ଗୋଟେ ବିବାଦ ଆସିଛି ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ। ଅନୁଭବ ମହାନ୍ତି ଯିଏ 1981 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, 2004 ମସିହାରେ ସେ ସିନେମା ଜଗତରେ ପାଦ ଦେଲେ। ପ୍ରଥମ ସିନେମା 2004 ମସିହାରୁ ଆରମ୍ଭ ହେଲା, ଅଦ୍ୟାବଧି ତାଙ୍କର ସିନେମା ମଧ୍ୟ ଚାଲି ରହୁଛି। ଓଡ଼ିଆ ଭାଷା ତା ବ୍ୟତୀତ ଅନ୍ୟ ଭାଷାକୁ ମଧ୍ୟ ତାଙ୍କର ଅନୁବାଦିତ ହୋଇଛି। ଆମେ ଯଦି ଅନୁଭବ ମହାନ୍ତି ସିନେମା ଜଗତରୁ ରାଜନୈତିକ ଜଗତରୁ 27 April 2013 ମସିହାରେ ପାଦ ଥାପିଲେ। ରାଜନୀତିକି ଆସିବା ପରେ ଅନୁଭବଙ୍କର ଆଚରଣ ଏବଂ ଉଚ୍ଚାରଣ ଉଭୟ କିଛି ନା କିଛି ପରିବର୍ତ୍ତନ ହେଲା। 2014 ମସିହାରେ ନିର୍ବାଚନ, 2013 ମସିହା 27 April ଅନୁଭବ ମହାନ୍ତି ବିଜୁ ଜନତା ଦଳରେ ଯୋଗ ଦେଲେ, ଷ୍ଟାର ପ୍ରଚାରକ ପାଲଟିଗଲେ। ନିର୍ବାଚନ ସମୟରେ ହେଲିକପ୍ଟରରେ ସାରା ଓଡ଼ିଶା ବୁଲି ପ୍ରଚାର କଲେ, ବିଜୁ ଜନତା ଦଳଙ୍କ ବି ପ୍ରଚାର କଲେ, ନବୀନ ବାବୁଙ୍କ ବି ପ୍ରଚାର କଲେ। ଖାସ୍ ସେଇଥିପାଇଁ ଅନୁଭବକୁ ରାଜ୍ୟସଭା ଛାଡ଼ିବେ ବୋଲି ନବୀନ ବାବୁ ଆଗୁଆ ଘୋଷଣା କଲେ। ସମସ୍ତେ ଭାବିଥିଲେ ଅନୁଭବ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଯେ ବିଜୁ ଜନତା ଦଳକୁ ନେଇକି, ନିଶ୍ଚିତ ରୂପେ ଟିକେଟ୍ ମିଳିବ। ବିଧାନସଭା ଟିକେଟ୍ ମିଳିଲା ନାହିଁ, ଲୋକସଭା ଟିକେଟ୍ ମଧ୍ୟ ମିଳିଲା ନାହିଁ। ଅନୁଭବଙ୍କୁ ଯେଉଁଭଳି ଭାବରେ ଦଳ ବ୍ୟବହାର କଲା, ଜଣେ ସିନେମା ହିରୋ ଯେହେତୁ ସିନେମା ଅଭିନେତା, ତେଣୁ ତାଙ୍କୁ ଦଳ ନିଶ୍ଚିତ ରୂପେ ବ୍ୟବହାର କରିବ ପ୍ରଚାର ପ୍ରସାର କରିବା ପାଇଁ। ନିର୍ବାଚନ ସମୟରେ ଅନୁଭବଙ୍କୁ ଦେଖିବାକୁ ମିଳିଲା, ହେଲିକପ୍ଟର ଧରି ପୁରା ସାରା ଓଡ଼ିଶା ବୁଲିଲେ। 2014 ମସିହା ନିର୍ବାଚନରେ ଯଦି ବା ଟିକେଟ୍ ମିଳିଲା ନାହିଁ, 2019 ମସିହାରେ କେନ୍ଦ୍ରାପଡ଼ାରୁ ସିଧାସଳଖ ଭାବରେ ଲୋକସଭାକୁ ଯିବା ପାଇଁ ଟିକେଟ୍ ମିଳିଲା। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରେ 150,000 ପାଖାପାଖି ଭୋଟରେ ପରାସ୍ତ କଲେ ଏବଂ ଅନୁଭବ ମହାନ୍ତି ଲୋକସଭାକୁ ଯିବା ପାଇଁ ସମର୍ଥ ହେଲେ। ସେହି ଯେଉଁ ନିର୍ବାଚନ ହୋଇଛି, ସେହି ନିର୍ବାଚନରେ ଏକ ବିବାଦ ବି ସୃଷ୍ଟି ହୋଇଛି। ନିର୍ବାଚନ ସମୟରେ 33 lakh ଟଙ୍କାର ପୋଷ୍ଟର ବ୍ୟାନର ମଧ୍ୟ ଅନୁଭବ ମହାନ୍ତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ରାପଡ଼ାର ଜଣେ ପ୍ରିଣ୍ଟରଙ୍କ ଠାରୁ, ଏବଂ ତାଙ୍କୁ ସେ ବାବଦରେ ଦେୟ 11,45,000 ଟଙ୍କା ଅଦ୍ୟାବଧି ବାକି ଅଛି, ଯେଉଁ ବାକିକି ନେଇ ଏବଂ ଅନୁଭବ ମହାନ୍ତି ତାଙ୍କ ସହିତ କଥା ହୋଇଛନ୍ତି, ବହୁବାର ଦୌଡ଼େଇଛନ୍ତି, ବହୁବାର ଫାଙ୍କିଛନ୍ତି, ଯାହାର ସମସ୍ତ ପ୍ରମାଣ ଆମୂଳଚୂଳ ପ୍ରମାଣ ସହ ସେହି ପ୍ରିଣ୍ଟର ଯିଏ ଅନୁଭବ ମହାନ୍ତିଙ୍କ ନିର୍ବାଚନ ସମୟରେ ପୋଷ୍ଟର ବ୍ୟାନର ଯୋଗାଇଥିଲେ, ସିଏ କେସ୍ ମଧ୍ୟ ଦାୟର କରିଛନ୍ତି, କେସ୍ ମଧ୍ୟ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ଅନୁଭବ ମହାନ୍ତି ସଫେଇ ଦେଇଛନ୍ତି, ତାଙ୍କର କୌଣସି ବକେୟା ଫକେୟା ନାହିଁ। ସେ ତାଙ୍କୁ କେନ୍ଦ୍ରାପଡ଼ାରେ ଅପମାନିତ କରିବା ପାଇଁ, ତାଙ୍କ ରାସ୍ତା ଯେଉଁ ବିକାଶର ରାସ୍ତାରେ ଅନୁଭବ ଯାଉଛନ୍ତି ତାଙ୍କୁ ରୋକ ଦେବା ପାଇଁ ଏହି ଗୋଟେ ପ୍ରୟାସ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଯଦି ଆମେ ଅନୁଭବଙ୍କ କଥା କହିବା, 14 June 2019 ମସିହା ଜଣେ ୱାର୍କିଂ ଜର୍ଣ୍ଣାଲିଷ୍ଟ ସାମ୍ବାଦିକଙ୍କୁ ଉଭୟ ଅନୁଭବ ଆଉ ଅନୁପ୍ରାସ ଉଭୟ ଭାଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ପୁରୀଘାଟ ଥାନାରେ ମାମଲା ମଧ୍ୟ ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସାରା ଓଡ଼ିଶାରେ ଚର୍ଚ୍ଚା ହେଲା। କୌଣସି ପ୍ରକାରେ ଧୀରେ ଧୀରେ ମାମଲା ମଧ୍ୟ ଦବିଗଲା। ତାପରେ ପୁଣି ଏକ ବିବାଦ ଆସିଲା, ଯେଉଁ ବିବାଦ 30 September 2019 ପଡ଼ୋଶୀଙ୍କୁ ନେଇ, ପଡ଼ୋଶୀଙ୍କ ଜାଗା ଉପରେ ଅନୁଭବଙ୍କର ପରିବାରର ଅନୁଭବଙ୍କର ବ୍ୟକ୍ତିଗତ ଭାବରେ ଯିବା ପାର୍କିଂ ଅନ୍ୟ ଜାଗାରେ କରିବା ଦ୍ୱାରା ମଞ୍ଜିତ ଦାସ ଯିଏ ଅନୁଭବ ମହାନ୍ତିଙ୍କର ପଡ଼ୋଶୀ, ସିଏ ମଧ୍ୟ ସେହି ଛାତ୍ର ଜନତା ଦଳ କଟକ ଶାଖାର ଉପସଭାପତି, ତାଙ୍କ ସହିତ ପୁରା ରାତି ତମାମ ବଚସା ହେଲା। ଅନୁଭବ ମହାନ୍ତି ଖାଲି ବଚସା ବି କରୁନାହାନ୍ତି, ତାକୁ ନେଇ ଏତେ ତଳକୁ ଓହ୍ଲେଇ ଯାଇଥିଲେ ଯେଉଁଭଳି ଭାବରେ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିୟମରେ ଘୁରି ବୁଲିଲା। ଅନୁଭବ ମହାନ୍ତିଙ୍କର ଛେପ ପକାଇବାଠାରୁ ଦୁର୍ବ୍ୟବହାର ଭଳି ଏବଂ କଦର୍ଯ୍ୟ ଭାଷା ପ୍ରୟୋଗ ସମସ୍ତେ ସେ ସମୟରେ ଅନୁଭବଙ୍କୁ ଛି ଛି କରିଥିଲେ। କିନ୍ତୁ ଅନୁଭବ ମହାନ୍ତି ପୋଲିସ କି ଛି ଛି କଲେ, ପୋଲିସ କି ଉତ୍ତରଦାୟୀ କଲେ, ପୋଲିସ କି ଘଟଣା ମଧ୍ୟ ଉଠାଇଲେ ଏବଂ ମଞ୍ଜିତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଉପରେ ଚାପ ବି ପ୍ରୟୋଗ କଲେ। ପୋଲିସ ଘଟଣାର ତଦନ୍ତ କଲା, ମଞ୍ଜିତ ଯିଏ ଅନୁଭବଙ୍କ ପଡ଼ୋଶୀ ସେ କହୁଥିବା ଏବଂ ଦାବି କରୁଥିବା ଘଟଣା ସତ ହୋଇଥିବା ବେଳେ ପୋଲିସ ନାଚାର ହେଲା, ଧୀରେ ଧୀରେ ଘଟଣା ବି ଥମିବାକୁ ଲାଗିଲା। ତାରି ଭିତରେ 2019 ନିର୍ବାଚନ ବି ହେଲା,
ନିର୍ବାଚନ ରେ ଅନୁଭବ ମହାନ୍ତି ଲୋକସଭା ଆସନ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ, ବହୁ ଆଶା ଆଶଙ୍କା ମଧ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା। ସେତେବେଳକୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥାଏ। ବିଜେପିର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ପୂର୍ବତନ ବିଧାୟକ, ସେହି କେନ୍ଦ୍ରାପଡ଼ାର ବିଧାୟକ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିଲେ। ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର କିଏ ଦେଇପାରିବ, ବୈଜୟନ୍ତ ପଣ୍ଡାଙ୍କୁ ସେଠାରେ କିଏ ହରାଇ ପାରିବ, ସେ ନେଇ ଅନେକ ମାନସ ମନ୍ଥନ ପରେ ଅନୁଭବ ମହାନ୍ତିଙ୍କୁ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ଜୟଯୁକ୍ତ ବି ହେଲା। ଆମେ ଯଦି କହିବା, ସେହି ଦିନଠାରୁ ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ ହେଲା, ଗୋଟେ ଦୂରତା ବଢ଼ିବା ଆରମ୍ଭ ହେଲା। ଯେଉଁ ଅନୁଭବ ଦିନେ ବୈଜୟନ୍ତ ବାବୁଙ୍କ ସଂସ୍ଥା ପାଇଁ କାମ କରୁଥିଲେ, ବୈଜୟନ୍ତ ବାବୁଙ୍କ ହୋଟେଲ କମ୍ୟୁନିକେସନ ପାଇଁ ବ୍ରାଣ୍ଡ ଆମ୍ବାସଡର ଥିଲେ, ବୈଜୟନ୍ତ ବାବୁଙ୍କ ଇଣ୍ଟରଟେନମେଣ୍ଟ ଚ୍ୟାନେଲରେ ହିରୋ ବନିଥିଲେ, ତରଙ୍ଗ ପରିବାର ଆୱାର୍ଡ଼, ତରଙ୍ଗ ଆୱାର୍ଡ଼ ଠାରୁ ଆରମ୍ଭ କରି ପ୍ରତି ବିଜ୍ଞାପନରେ ଅନୁଭବକୁ ଦେଖିବାକୁ ମିଳୁଥିଲା। ହୋଟେଲ କମ୍ୟୁନିକେସନ ଥ୍ରିଲ୍ ଦ୍ୟାଟ୍ କିଲ୍, ସେଇ ଯେଉଁ ସ୍ପିଡ଼ର ମାମଲା, ସ୍ପିଡ଼ର ମାମଲାକୁ ନେଇ ଅନୁଭବ ଅନେକ ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ରୂପେ ଅନୁଭବ ପ୍ରୟାସ କରିଛନ୍ତି ବୈଜୟନ୍ତ ବାବୁଙ୍କୁ ନେବା ପାଇଁ, ବୈଜୟନ୍ତ ବାବୁଙ୍କ କମ୍ପାନୀକୁ ନେବା ପାଇଁ, କିନ୍ତୁ ତାର ମୂଲ୍ୟ ମଧ୍ୟ ନେଇଛନ୍ତି, ଯେଉଁଥିପାଇଁ କି ଇଗୋ କ୍ଲାସ ହେଇଛି। ବୈଜୟନ୍ତ ବାବୁ ନିଶ୍ଚିତ ରୂପେ ଅନୁଭବଙ୍କୁ ଜଣେ କର୍ମଚାରୀ ହିସାବରେ କିମ୍ବା କନସଲଟାଣ୍ଟ ହିସାବରେ କିଛି ବେତନ ନେବେ, କିଛି ଦରମା ନେବେ, କିଛି ଟଙ୍କା ନେବେ, ତାଙ୍କ ପାଇଁ ଏତିକି କାମ କରିଦେବେ। ଏଇଭଳି ଭାବରେ ବୈଜୟନ୍ତ ବାବୁଙ୍କ ସହ ଅନୁଭବଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। କିନ୍ତୁ ଏଇ ନିର୍ବାଚନ 2019 ନିର୍ବାଚନ ତା'ପର ପୂର୍ବରୁ ମଧ୍ୟ ବୈଜୟନ୍ତ ବାବୁ ଯେବେଠାରୁ ନବୀନ ବାବୁଙ୍କ ଠାରୁ ଦୂରେଇଲେଣି, ନବୀନ ବାବୁଙ୍କୁ ପର କଲେଣି, ନବୀନ ବାବୁଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି, ସେହି ଦିନଠାରୁ ବୈଜୟନ୍ତ ବାବୁ ଆଉ ଅନୁଭବଙ୍କ ଭିତରେ ମତ ପାର୍ଥକ୍ୟ ହୁଏତ ଆରମ୍ଭ ହୋଇଥାଇପାରେ, କିନ୍ତୁ ଲୋକଲୋଚନକୁ ଆସିନଥିଲା। ଯେଉଁଟାକି ନିର୍ବାଚନରେ ସିଧାସଳଖ ଭାବରେ ଯେଉଁଦିନ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା କେନ୍ଦ୍ରାପଡ଼ାରେ, ସେହି ଦିନଠାରୁ ବୈଜୟନ୍ତ ବାବୁ ଏବଂ ଅନୁଭବଙ୍କ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଖୁବ୍ ଜୋରସୋରରେ ଆଗେଇ ଚାଲିଲା। ଯେଉଁ ପ୍ରତିଦ୍ୱନ୍ଦ୍ୱିତାର ଫଳଟା ବି ଅନୁଭବ ପାଇଲେ, ଅନୁଭବ ବୈଜୟନ୍ତ ବାବୁଙ୍କୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଏବଂ ତାଙ୍କ ଟିଭି ଚ୍ୟାନେଲକୁ ମଧ୍ୟ ସହଜରେ ଗ୍ରହଣ କରିପାରିଲେନି। ଟିଭି ଚ୍ୟାନେଲକୁ ବୈଜୟନ୍ତ ବାବୁଙ୍କର ବ୍ୟକ୍ତିଗତ ସହ ଯୋଡ଼ି ଟିଭି ଚ୍ୟାନେଲର ଜଣେ କାର୍ଯ୍ୟ କରୁଥିବା ସାମ୍ବାଦିକକୁ ଆଶାଳୀନ ବ୍ୟବହାର ମଧ୍ୟ କଲେ। 30 ସେପ୍ଟେମ୍ବର 2019 ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଓଟିଭିର ଅଛନ୍ତି ସାମ୍ବାଦିକ, ତାଙ୍କୁ ଦୁର୍ବ୍ୟବହାର କଲେ, ସର୍ବସମ୍ମୁଖରେ ଦୁର୍ବ୍ୟବହାର କଲେ, ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶା ସାମ୍ବାଦିକମାନେ ଉତ୍କ୍ଷିପ୍ତ ହେଲେ, ରାଜରାସ୍ତାକୁ ଓହ୍ଲାଇଲେ, ପ୍ରତିବାଦ କଲେ, ଅନୁଭବଙ୍କର ବିବୃତି ମଧ୍ୟ ଦାବି କଲେ। ସିଏ ଏଥିରେ ଆପୋଲୋଜି ମାଗନ୍ତୁ, ସିଏ ମୁଣ୍ଡ ନୁଆନ୍ତୁ, ଏବଂ ଏତେ ଚାପ ବଢ଼ିଲା ଅନୁଭବ ମୁଣ୍ଡ ବି ନୁହିଁଲେ ଏବଂ ସାମ୍ବାଦିକମାନଙ୍କ ଦାବି ଆଗରେ ନାଚାର ହେଲେ ଏବଂ କଥା କରିଥିବା ଘଟଣା ପାଇଁ ପଶ୍ଚାତାପ କଲେ। ଯଦି ଏବେ ଏବେ ମାମଲାଟା ଉପରେ ନଜର ପକାଇବା, ଏବେ ଉଠିଛି ଯେଉଁ ମାମଲାଟି, ଏ ମାମଲାଟି ହେଉଛି ଅତି ସାଂଘାତିକ ମାମଲା, ଶିକ୍ଷାଗତ ଯୋଗ୍ୟତା ନେଇ ମାମଲା। ଯଦି ଆମେ ୱିକିପିଡ଼ିଆ ଦେଖିବା, ୱିକିପିଡ଼ିଆର ତଥ୍ୟ ଅନୁସାରେ ଅନୁଭବ ମହାନ୍ତି ଖ୍ରାସ୍ କଲେଜରେ ପାଠ ପଢ଼ିଛନ୍ତି, କିନ୍ତୁ କଂଗ୍ରେସ ଏବେ ଯେଉଁ ତଥ୍ୟ ଆଣି ରଖିଛି, କଂଗ୍ରେସର ସ୍ପୋକ୍ସମ୍ୟାନ୍ ଯେଉଁ ଅଛନ୍ତି ନିଶିକାନ୍ତ ମିଶ୍ର ପ୍ରବକ୍ତା, ଯେଉଁ ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି, 2003 କନ୍ଦରପୁର କଲେଜର ଛାତ୍ର ହେଉଛନ୍ତି ଅନୁଭବ ମହାନ୍ତି, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଗ୍ରାଜୁଏସନ୍ ମାନେ ସ୍ନାତକ ପାସ୍ କରିଛନ୍ତି କି ପାସ୍ କରିନାହାନ୍ତି ତାହା ବି ସନ୍ଦେହ ଭିତରେ। କିନ୍ତୁ 2014 ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସୋଭିଏତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ଟେକ୍ନୋଲୋଜି କଲେଜଟି, ସେ କଲେଜଟି 2014 ଅନୁଭବ ମହାନ୍ତି ପାସ୍ ଆଉଟ୍ ହୋଇଛନ୍ତି ବୋଲି ସତ୍ୟପାଠରେ ଦାଖଲ କରିଛନ୍ତି, ଆଉ ଏ କଥାଟି, ଏ ଅଭିଯୋଗଟି କଂଗ୍ରେସ ଆଣିଛି। କିନ୍ତୁ 2010 ସେ କଲେଜର, ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ରିକଗ୍ନାଇସନ୍ ଉଠିଯାଇଛି, ରିକଗ୍ନାଇସନ୍କୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିଭାଗ ଯେଉଁ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଆଫିଲିଏସନ୍ କୁହନ୍ତୁ ରିକଗ୍ନାଇସନ୍କୁ 2010 ଡିଆଫିଲିଏସନ୍ କରିଦେଇଛନ୍ତି, ଅର୍ଥାତ୍ ସେ କଲେଜଟିର କୌଣସି ପରୀକ୍ଷା କରିବା, ପାଠ ପଢ଼େଇବା, ସେ କଲେଜର କୌଣସି ହକ୍ ଅଧିକାର କିଛି ନାହିଁ। ସେ ଭଳି କଲେଜରୁ ଇଏ କିଭଳି ଭାବରେ ପାସ୍ କଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ସେ ଭଳି କଲେଜରୁ ଇଏ କୌଣସି ସାର୍ଟିଫିକେଟ୍ ଆଣି ଦାଖଲ କରିଛନ୍ତି, ନିଶ୍ଚିତ ରୂପେ ତାହା ଏକ ଫଲ୍ ସାର୍ଟିଫିକେଟ୍, ଏଥିରେ ସନ୍ଦେହ ନାହିଁ। ଯଦି କନ୍ଦରପୁର କଲେଜରେ ପଢ଼ୁଛନ୍ତି ଯୁକ୍ତ 3 ସ୍ନାତକ ଏବଂ ବର୍ତ୍ତମାନ ସୁଦ୍ଧା ସେ କନ୍ଦରପୁର କଲେଜର ଛାତ୍ର ଅଛନ୍ତି, ତ ଯଦି ଅନ୍ୟ ୟୁନିଭର୍ସିଟିକୁ ଯିବେ ପଢ଼ିବାକୁ, ନିଶ୍ଚିତ ରୂପେ କଂଗ୍ରେସର ଯେଉଁ ଦାବିଟା କରୁଛି ଯେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବାଟା ମଷ୍ଟ ଗୋଟେ ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟିକୁ ପାଠ ପଢ଼ିବା ପାଇଁ, ଏଇ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତାଟା ଯଥେଷ୍ଟ ରହିଛି। ବିନା ମାଇଗ୍ରେସନ୍ ସାର୍ଟିଫିକେଟ୍ରେ ଗୋଟିଏ ୟୁନିଭର୍ସିଟିରୁ ଆଉ ଗୋଟିଏ ୟୁନିଭର୍ସିଟିରେ ଯାଇ ପଢ଼ିବା ସମ୍ଭବ ନୁହଁ। ବର୍ତ୍ତମାନ ସୁଦ୍ଧା ବାଣୀବିହାର ୟୁନିଭର୍ସିଟିରୁ ଅନୁଭବ ମହାନ୍ତି ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇ ହିଁ ନାହାନ୍ତି। ଅତେ ମିରଟର ସେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିଥିବା କଥା ନିଶ୍ଚିତ ରୂପେ ମିଛ, ନହେଲେ ଫଲ୍ସ କିମ୍ବା ଜାଲି। ହୁଏତ ସେଠି ପାଠ ପଢ଼ିନାହାନ୍ତି, ଜାଲିରେ ସାର୍ଟିଫିକେଟ୍ ଆଣିକି ଦାଖଲ କରିଛନ୍ତି, କିମ୍ବା ସେଠି ଯଦି ପାଠ ପଢ଼ିଛନ୍ତି ତ ଏଠୁ କିଭଳି ଭାବରେ ନେଇନାହାନ୍ତି ମାଇଗ୍ରେସନ୍ ସାର୍ଟିଫିକେଟ୍ଟି। ଏପଟେ ୱିକିପିଡ଼ିଆରେ ଦେଖାଉଛି ଖ୍ରାଷ୍ଟ କଲେଜର ଛାତ୍ର। ତ ଏଇ ଯେଉଁ ତିନୋଟି ବିଭ୍ରାନ୍ତିକର ତଥ୍ୟ ଆସୁଛି, ଏପଟେ ଅନୁଭବ ମହାନ୍ତିଙ୍କର ସେ ଯେଉଁ ପୋଷ୍ଟର ବ୍ୟାନର ତଥ୍ୟ, ଏପଟେ ତାଙ୍କ ନେଇବର ଯେଉଁ ପଡ଼ୋଶୀମାନଙ୍କୁ ବ୍ୟବହାର, ଅନେକ ସମୟରେ ଅନେକ ପ୍ରକାର କଥା, ବିଭିନ୍ନ ସମୟରେ ମଧ୍ୟ ସାମ୍ବାଦିକମାନଙ୍କୁ ବ୍ୟବହାର, କେନ୍ଦ୍ରାପଡ଼ାରେ ଏବେ ମଧ୍ୟ ଯେଉଁ ଓଟିଭିର ସାମ୍ବାଦିକଙ୍କୁ ଯେଉଁ ବ୍ୟବହାର କରିଛନ୍ତି, ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ତ ଅନୁଭବ ମହାନ୍ତି ଯଦି ଆମେ ଚିନ୍ତା କରିବା, 2004 ଏଇ ସିନେମା ଜଗତକୁ ଆସିଛନ୍ତି, ଅନେକ ଲୋକଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ଆଚରଣ ଆଉ ଉଚ୍ଚାରଣ ନିଶ୍ଚିତ ରୂପେ କାହାକୁ ଭଲ ପାଇବା, କାହାକୁ କୁ ଦଳ ପାଇଁ କାମ କରିବା ହୁଏତ ଖରାପ କଥା ନୁହେଁ। ଅନେକ ସିନେମା ହିରୋ ମଧ୍ୟ ଏଇ ଓଡ଼ିଆ ସିନେ ଜଗତରେ କାମ କରୁଥିବା ଲୋକ ମଧ୍ୟ ବିଜୁ ଜନତା ଦଳରେ ଏବେ ବି କାମ କରୁଛନ୍ତି, ବିଜୁ ଜନତା ଦଳ ବି କାମ କରୁଛନ୍ତି। ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ, ଅନୁଭବ ମହାନ୍ତିଙ୍କର କାର୍ଯ୍ୟ କରିବାର ଶୈଳୀ ହୁଏତ ନିଶ୍ଚିତ ରୂପେ ଅଲଗା ଅଛି, ଯେଉଁଥିପାଇଁ କି ବାରମ୍ବାର ଅନୁଭବ ମହାନ୍ତି ବିବାଦ ଆଡ଼କୁ ଟାଣି ହୋଇଯାଉଛନ୍ତି। ହୁଏତ ସେ ଜାଣିକି ବିବାଦ କରନ୍ତୁ କି ବିବାଦ ଆପେ ଆପେ ପଶିଯାଉ, ଜଣେ ସିନେମା ଜଗତର ହିରୋ ଆଉ ଜଣେ ପବ୍ଲିକ୍ ଲାଇଫ୍ର ଜଣେ ସାଂସଦ ନିଶ୍ଚିତ ରୂପେ ଅଲଗା କଥା। ଜଣେ ସାଂସଦ ଆଉ ଜଣେ ସିନେମା ଜଗତର ହିରୋ, ସିନେମା ଜଗତର ହିରୋ ହୁଏତ ଚକାଚକ ହୋଇପାରନ୍ତି, କିନ୍ତୁ ସାଂସଦ ଜଣେ ଶାନ୍ତ ଆଉ ଭଦ୍ର ହେବାର ଉଚିତ, ସବୁ ଲୋକଙ୍କର ସମସ୍ୟାକୁ ନେଇ ଆଗକୁ ଯିବା ଉଚିତ। କୌଣସି ସାମ୍ବାଦିକଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରିବା ଜଣେ ସାଂସଦଙ୍କ ପକ୍ଷେ ଆଦୌ ଉଚିତ ନୁହଁ। ଯଦି ବକେୟା ଟଙ୍କା ଅଛି, ଫ୍ଲେକ୍ସ ବ୍ୟାନର କି ପୋଷ୍ଟର ଫୋଷ୍ଟର ଛପା ଯାଇଛି, ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଯଦି ସାଂସଦ ଅନୁଭବ ମହାନ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ପ୍ରେସ୍ ବିବୃତ୍ତିରେ ମୋ ବିରୁଦ୍ଧରେ କୁଶିଆ ରଟନା ହେଉଛି, ମୋ ବିରୁଦ୍ଧରେ ଲାଗିଛନ୍ତି, ଏଗୁଡ଼ାକ ପୁରା ବକବାସ। ଯଦି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଯଦି ମୋ ହାତରେ ପେନ୍ଟେ ଅଛି, ତ ମୁଁ ନିଶ୍ଚିତ ରୂପେ ଦେଖେଇବି ଦିସ୍ ଇଜ୍ ମାଇ ପେନ୍, ଏଇଟା ହେଉଛି ମୋ ପେନ୍। ଯଦି ସାଂସଦ ଅନୁଭବ ମହାନ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଠିକ୍ ଭାବରେ ପାଠ ପଢ଼ି କମ୍ପ୍ଲିଟ୍ କରିଛନ୍ତି, ସାର୍ଟିଫିକେଟ୍ ଦେଖେଇ ନିଜକୁ ସାଫ୍ ସୁତର ବୋଲି ପ୍ରମାଣ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ ରାଜନୈତିକ ଭାଷଣ ଯେ ମୋ ପଛରେ ଲାଗିଛନ୍ତି, ମୋତେ ବଦନାମ କରୁଛନ୍ତି, ସହି ପାରୁନାହାନ୍ତି, ଏସବୁ ବକବାସ। ତେଣୁ ଦିନକୁ ଦିନ ଯେଉଁ ସାଂସଦ ଅନୁଭବ ମହାନ୍ତି ଆଚରଣ ଏବଂ ଉଚ୍ଚାରଣ ଅନେକ ଗୁଡ଼ିଏ ଏ ଯେଉଁ ପଡ଼ୋଶୀ ଭିଡ଼ିଓଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀଙ୍କ ସହିତ ଯେଉଁ ଯୁକ୍ତିତର୍କର ଭିଡ଼ିଓ ଠାରୁ ଆରମ୍ଭ କରି ସାମ୍ବାଦିକ ବ୍ୟବହାର ପର୍ଯ୍ୟନ୍ତ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବେ, ନିଶ୍ଚିତ ରୂପେ ଅନୁଭବ କରିପାରିବେ, ଅନୁଭବ ମହାନ୍ତି ନିଜେ ବି ଅନୁଭବ କରିପାରିବେ, ତାଙ୍କର ଆଚରଣ ଆଉ ଉଚ୍ଚାରଣ କୁସ୍ତରକୁ ଚାଲିଯାଇଛି। ସିଏ ମଞ୍ଜିତ ଦାସକୁ କହିଥିଲେ ଯେ ତୁମର ସ୍ତରଟା କେଉଁଠି, ସିଏ ଜଣେ ସାଂସଦ ଏବଂ ସିଏ ଜଣେ ବିଜୁ ଜନତା ଦଳର ଛାତ୍ର ଜନତା ଦଳର ଜଣେ ଉପସଭାପତି ଜିଲ୍ଲା କର୍ମକର୍ତ୍ତା, ତାଙ୍କର ଯଦି ଲେବୁଲ ଷ୍ଟେଜ୍ କଥା ଚିନ୍ତା କରିଣି, ଅନୁଭବ ମହାନ୍ତି ଏବେ ଚିନ୍ତା କରିବାର ଆବଶ୍ୟକତା ଅଛି ଜଣେ ସାଂସଦ ହିସାବରେ ପଦମର୍ଯ୍ୟାଦା ଯେଉଁ ରହିବା କଥା, ପଦମର୍ଯ୍ୟାଦାଟାକୁ ସେ ନିଜେ କେଉଁ ରାସ୍ତାରେ ରଖିଛନ୍ତି, କେତେ ଉପରେ ରଖିଛନ୍ତି ନା କେତେ ତଳକୁ ଖସେଇଛନ୍ତି, ଅନୁଭବ ମହାନ୍ତି ଏ ଦିଗରେ ଚିନ୍ତା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ହୁଏତ ଏଭଳି କାରନାମା ଆଗାମୀ ଦିନରେ ଖାଲି ବିଜୁ ଜନତା ଦଳକୁ କ୍ଷତିରେ ପହଞ୍ଚିବା ନାହିଁ, ଅନୁଭବ ମହାନ୍ତିଙ୍କୁ ସିଧାସଳଖ ଆଙ୍ଗୁଠି ଉଠାଇ ପ୍ରଶ୍ନ ପଚାରିବ।
ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।